ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ରାଧେ ରାଧେ। ଆସନ୍ତୁ, ଆଜି ଆମେ କଖାରୁର ପୋଡ଼ପିଠା ବନେଇବା। ରଜ ସ୍ପେଶାଲ କଖାରୁ ପୋଡ଼ପିଠା। ଗୋଟେ ଗ୍ଲାସ୍ ଚାଉଳ ନେବା। ଦେଖନ୍ତୁ, ଗ୍ଲାସ୍ଟା ବହୁତ ଟିକେ ବଡ଼ ଗ୍ଲାସ୍ ଦେଖିକି ଚାଉଳ ନେବା। ତାହିଁରେ ଚାଉଳଟାକୁ ଧୋଇ ଧାଇ ବତୁରି ଦେବା। ଅଧଘଣ୍ଟେ ଘଣ୍ଟିଏ ପାଇଁ ବତୁରି ଦେବା ସେଇଟା। ପୁଣି ତାକୁ ଭଲସେ ଭଲ ଭାବରେ ଛାଣିକି, ଚାଉଳ ବତୁରି ଦେଲା ପରେ ଛାଣିକି ଗୋଟେ ଶୁଖିଲା କପଡ଼ା ନେବା, ସେଥିରେ ଆମେ ଚାଉଳଟାକୁ ଶୁଖେଇ ଦେବା। ମୁଁ ତ ଟିକେ ନେଇକି ତାକୁ ଖରାରେ ଶୁଖେଇ ଦେଇଥିଲି ଅଧଘଣ୍ଟାଟେ ଘଣ୍ଟେ ଖଣ୍ଡେ। ଏଠି ଖରାରେ କିଛି ସମୟ ପାଇଁ ତାକୁ ଛାଡ଼ି ଦେଇଥିଲି। ତାପରେ ଶୁଖିଗଲା ପରେ ମୁଁ ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଚାଉଳଟାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ବହୁତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାପରେ ଆମେ ଗୋଟେ କଖାରୁକୁ ନେବା। କଖାରୁ ମାନେ ହାଫ୍ ଫାଳେ କଖାରୁ ଆଣିଛି। ସେଇଟାକୁ ଭଲସେ କାଟି କୁଟି ତାକୁ ପାଣିରେ ଥରେ ମୁଁ ଧୋଇ ଦେଇଛି। ତାପରେ ସେଇଟାକୁ ଆମେ ଗୋଟେ ସିଟି ପ୍ରେସର୍ ମାରିଦେବା, କାହିଁକି ସେଇଟାକୁ ପୁରା ଆମେ ପେଷ୍ଟ କରିବା ତ, ସେଥିପାଇଁ ଗୋଟେ ସିଟି ପ୍ରେସର୍ ମାରିଦେବା। ଦେଖନ୍ତୁ, ଭଲ ଭାବରେ ଏଠି ଅଳ୍ପ ଟିକେ ପାଣି ବି ଦେଇଛି ମୁଁ। ସେଥିରେ ଟିକେ ଲୁଣ ଆଡ଼୍ କରିବା। ଆଡ଼୍ କରିକି ଆମେ ପ୍ରେସର୍ ମାରିଦେବା। ଏବେ ଆମର ଗୋଟେ ସିଟି ବାଜିବ। ତାପରେ ସେଇଟାକୁ ଆମେ ଭଲ ଭାବରେ କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ତାକୁ ଥଣ୍ଡା ହେଇସାରିଲା ପରେ ଆମେ ବାହାର କରିବା। ଦେଖନ୍ତୁ, ବହୁତ ଭାବରେ ସିଝି ଯାଇଛି ବୋଇତାଳୁଟା ବା କଖାରୁ। ତାକୁ ଆମେ ଗୋଟେ ଜାରରେ କାଢ଼ିକି ସେଇଟାକୁ ଆମେ ମେସ୍ ଦ୍ୱାରା ପେଷ୍ଟ କରିଦେବା। ମେସ୍, ଦେଖନ୍ତୁ, ସବୁ ଯାକ ଗୋଟେ ବାଉଲରେ ବାହାର କରିଦେବା। ସେଇଟାକୁ ଆମେ ମେସ୍ କରିକି ସେ ବେଟରଟା ପୁରା ରେଡ଼ି ହେଇଗଲା ଆମର। ଏଥିରେ ଆମେ ଅଳ୍ପ ଟିକେ ଗୁଡ଼ ୟୁଜ୍ କରୁଛୁ। ଆମେ ଏଥିରେ ଆମେ ଗୁଡ଼ ଟିକେ ବା ଜାକେରି ପାଉଡ଼ର ଟିକେ ୟୁଜ୍ କରିବା ଆମେ ଏଥିରେ। ତାକୁ ଭଲସେ ଭଲ ଭାବରେ ମିକ୍ସ କରିସାରିକି, ଦେଖନ୍ତୁ, ଭଲ ଭାବରେ ଆମେ ଗୁଡ଼କୁ ଭଲ ଭାବରେ ମିକ୍ସ କରିବା। ପରେ ଆମେ ସେ ଯେଉଁ ଚୁନା ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଇଟାକୁ ଆମେ ଆଡ଼୍ କରିବା, ଚାଉଳ ଚୁନାଟାକୁ। ଏଇଟାକୁ ପୁଣି ଭଲ ଭାବରେ ଫେଣ୍ଟିକି, ଦେଖନ୍ତୁ, ପୁରା ଭଲସେ ମିକ୍ସ ହେଇଗଲା। ସେଥିରେ ଆମେ ବାଦାମ ୟୁଜ୍ କରୁଛୁ ବା ପିନଟ୍ ୟୁଜ୍ କରୁଛୁ। ଏଇଟାକୁ ପୁରା ଫେଣ୍ଟା ଫେଣ୍ଟି କରିକି ଆମେ କିଛି ସମୟ ପାଇଁ ରଖିକି ତାପରେ ଗୋଟେ ଭଲ ଭାବରେ ଗୋଳେଇଲା ପରେ ଆମେ ଏଥିରେ ଟିକେ ଦେଶୀ ଘିଅ ୟୁଜ୍ କରୁଛୁ, ତା'ର ବାସ୍ନାଟା ବହୁତ ଭଲସେ ଆସିବ କହିକି। ତାପରେ ଗୋଟେ କରେଇ ଆମେ ୟୁଜ୍ କରୁଛୁ। ସେଥିରେ ବି 2 ସ୍ପୁନ୍ ଘିଅ ପକେଇକି ଆମେ ପୁରା କରେଇଟାକୁ ସ୍ପ୍ରେଡ଼୍ କରିଦେଇଛୁ। ଦେଖନ୍ତୁ, ପୁରା ଅଏଲ୍ ହେଇଗଲାଣି। ତାପରେ ଆମେ ଗୋଟେ କଦଳୀ ପତ୍ରରେ ବି ଘିଅ ଭଲସେ ଲଗେଇକି ତାକୁ କରେଇକୁ ଗୋଟେ 5 ମିନିଟ୍ ଗରମ ହେଲା ପରେ ଏଇ କଦଳୀ ପତ୍ରଟାକୁ ସେଥିରେ ଆମେ ରଖିବା। କଦଳୀ ପତ୍ର ରଖି ସାରିଲା ପରେ ଆମେ ସେଥିରେ ଆମର ଯେଉଁ ବେଟରଟା ଥିଲା, ସେଇ ବେଟର ପିଠଉଟାକୁ ଆମେ ଏଡ଼୍ କରିବା ଏଥିରେ। ଦେଖନ୍ତୁ, ଏଡ଼୍ କରିସାରିଲା ପରେ ଆମେ ତା'ର ଉପରେ ବି ଆମେ ଗୋଟେ କଦଳୀ ପତ୍ରରେ ଘିଅ ଲଗେଇକି ଉପରେ ରଖିବା। କିଛି ଗୋଟେ ଅଧଘଣ୍ଟାଟେ ପର୍ଯ୍ୟନ୍ତ ଆମେ ସେଇ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ସେଇଟାକୁ ବସେଇବା। 15 ମିନିଟ୍ ପରେ ଆପଣମାନେ ଉପର ତଳ ସାଇଡ଼୍ ଦେଖନ୍ତୁ। ଆମେ କିଛି ସମୟ ପରେ ତାକୁ ଗ୍ୟାସ୍ ଅଫ୍ କରି ଆମେ ଟୁ ସାଇଡ଼୍, ମାନେ ଦୁଇ ସାଇଡ଼୍ ପଟକୁ ଆମେ ୟୁଜ୍ କରିଥିଲୁ, ଓଲଟେଇ ଦେଇଥିଲୁ। ଗୋଟେ 15 ମିନିଟ୍ ପରେ ଆମେ ଉପରଟାକୁ ତଳେ ଓଲଟେଇ ଦେଇଥିଲୁ, କାହିଁକିନା ଦୁଇ ସାଇଡ଼୍ ଯାକ ଭଲ ଭାବରେ ପୋଡ଼ି ହେବ କହିକି। ଦେଖିପାରୁଥିବେ ଆପଣମାନଙ୍କୁ ପୋଡ଼ପିଠା ଏବେ ପୁରା ରେଡ଼ି ହେଇଗଲାଣି। ରଜ ସ୍ପେଶାଲରେ ଆମର ଓଡ଼ିଶା ପଟେ ବହୁତ ପୋଡ଼ପିଠା ବନାନ୍ତି। ଆପଣମାନେ ବି ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆମର ପୋଡ଼ପିଠା ପୁରା ରେଡ଼ି ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଦେଖନ୍ତୁ, ମୋ ଝିଅ ଶ୍ୟାମା କେମିତି ସେ ଟେଷ୍ଟ କରୁଛି, ଆମକୁ ବି ମଧ୍ୟ ଟେଷ୍ଟ କରିବା ପାଇଁ ଦେଉଛି। ଆପଣମାନଙ୍କୁ ମୁଁ ପିଠାଟା କଟିଂ କରିକି ବି ଦେଖାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗୁଥିଲା। ଦେଖନ୍ତୁ, ଆପଣମାନେ ବି ରଜରେ ଭଲସେ ବନାନ୍ତୁ ଘରେ ପୋଡ଼ପିଠା। ଆଉ ଭିଡ଼ିଓଟିକୁ ଦେଖନ୍ତୁ, ବହୁତ ଭାବରେ ବୋଥ୍ ସାଇଡ଼୍ କୁକ୍ ବି ହେଇଯାଇଛି ଭଲସେ, ବହୁତ ଭଲ ଲାଗୁଥିଲା। ରହିଲି, ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ରାଧେ ରାଧେ।